ଜେଜେମା ଜେଜେମା ଆସେ ମାସିଲା ମୁଁ ଜାଣିଗଲି ତୁ କ'ଣ ପଚାରିବାକୁ ଆସିଛୁ। ଆଚ୍ଛା କହିଲ ମୁଁ କ'ଣ ପଚାରିବାକୁ ଆସିଛି। ତୁ ସାଧାରଣତନ୍ତ୍ର ଦିବସ ବିଷୟରେ ବୁଝିବାକୁ ଆସିଛୁ। ଆରେ ବା ଜେଜେମା ତମେ ଜାଣିଗଲ, ତାହେଲେ ମୋତେ ସାଧାରଣତନ୍ତ୍ର ବିଷୟରେ କୁହ ନା। ତୁ ତ ଜାଣିଛୁ ଆମ ଦେଶ ଅଗଷ୍ଟ ମାସ 15 ତାରିଖ 1947 ମସିହାରେ ସ୍ୱାଧୀନତା ପାଇଥିଲା। କିନ୍ତୁ ସେତେବେଳେ ଆମ ଦେଶର ସମ୍ବିଧାନ ପ୍ରଣୟନ ହେଇନଥିଲା। ଆମ ଦେଶର ସ୍ୱତନ୍ତ୍ର ସମ୍ବିଧାନ ପ୍ରଣୀତ ହେଇ ଲାଗୁ ହେଲା 1950 ମସିହା ଜାନୁଆରୀ 26 ତାରିଖ ଠାରୁ। ସେଇଥିପାଇଁ ଏ ଦିନ ଆମ ପାଇଁ ଏତେ ମୁଖ୍ୟ। ସେଇଥିପାଇଁ ହିଁ ଏ ଦିନକୁ ସାଧାରଣତନ୍ତ୍ର ଦିବସ କୁହାଯାଏ। ଆଉ ତୁ ଜାଣିଛୁ ସାଧାରଣତନ୍ତ୍ର ଦିବସକୁ ଆଉ କ'ଣ କୁହାଯାଏ? ହଁ ଜେଜେମା, ସାଧାରଣତନ୍ତ୍ର ଦିବସକୁ ଗଣତନ୍ତ୍ର ଦିବସ ବି କୁହାଯାଏ। ତା ସହିତ ଜନରାଜ୍ୟ ଦିବସ ବି କୁହାଯାଏ, ମନେ ରଖ। ଆଚ୍ଛା ଜେଜେମା, ସାଧାରଣତନ୍ତ୍ର ଦିବସରେ ଆମ ରାଜଧାନୀ ଦିଲ୍ଲୀରେ ବହୁତ ପ୍ରକାର ଆୟୋଜନ ହୁଏ। ସେଠି କେମିତି କ'ଣ ସାଧାରଣତନ୍ତ୍ର ଦିବସ ପାଳନ କରାଯାଏ? ଠିକ୍ କହିଛୁ। ବହୁତ ଆଡ଼ମ୍ବର ସହକାରେ ଏହି ଉତ୍ସବ ପାଳନ କରାଯାଏ। ଆମ ରାଜଧାନୀ ଦିଲ୍ଲୀରେ ବି ଆଉ ଭାରତର ବହୁତ ସ୍ଥାନରେ ବି। ଏହି ସାଧାରଣତନ୍ତ୍ର ଦିବସରେ ଇଣ୍ଡିଆ ଗେଟ୍ ଠାରେ ଜଳ, ସ୍ଥଳ, ବାୟୁସେନା ପକ୍ଷରୁ ରାଷ୍ଟ୍ରପତିଙ୍କୁ ଅଭିବାଦନ ପ୍ରଦାନ କରାଯାଏ। ଏହି ପବିତ୍ର ସମାରୋହକୁ ଅବଲୋକନ କରିବା ପାଇଁ ଦିଲ୍ଲୀ ତଥା ଭାରତର ବିଭିନ୍ନ ସ୍ଥାନରୁ ହଜାର ହଜାର ଲୋକ ଇଣ୍ଡିଆ ଗେଟ୍ରେ ଏକାଠି ହୁଅନ୍ତି। ପ୍ରାୟ ସକାଳୁ ରାଷ୍ଟ୍ରପତି ଅଭିବାଦନ ମଞ୍ଚ ନିକଟକୁ ଆସନ୍ତି। ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ଅଭିବାଦନ ମଞ୍ଚ ନିକଟକୁ ନିଅନ୍ତି। ତାପରେ ରାଷ୍ଟ୍ରପତି ଦେଶବାସୀଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା ପ୍ରଦାନ କରନ୍ତି। ତାପରେ ରାଷ୍ଟ୍ରପତି ବୀରତ୍ୱ ପ୍ରଦାନ କରିଥିବା ସୈନିକମାନଙ୍କୁ ଉପାଧି ଓ ଫଳକ ପ୍ରଦାନ କରି ସମ୍ମାନିତ କରନ୍ତି। ତା ଛଡ଼ା ବିଭିନ୍ନ ରାଜ୍ୟର ଲୋକନୃତ୍ୟ ମଧ୍ୟ ଏଠି ପ୍ରଦର୍ଶିତ ହୁଏ। ଖୋଲା ମଟର ଗାଡ଼ିରେ ଲୋକମାନେ ତାଙ୍କର କଳା କୁଶଳତା ପ୍ରଦର୍ଶନ କରନ୍ତି ଏବଂ ଶେଷରେ ବାୟୁସେନା ବିମାନ ଆକାଶ ମାର୍ଗରୁ ରାଷ୍ଟ୍ରପତିଙ୍କୁ ଅଭିବାଦନ ପ୍ରଦାନ କରନ୍ତି। ଏହିପରି ଦିଲ୍ଲୀରେ ସାଧାରଣତନ୍ତ୍ର ଦିବସ ଉତ୍ସାହର ସହିତ ପାଳନ କରାଯାଏ। ସ୍କୁଲ କଲେଜ ମାନଙ୍କରେ ଛାତ୍ରଛାତ୍ରୀ ପ୍ରଭାତ ଫେରି କରି ବିଦ୍ୟାଳୟ ପ୍ରାଙ୍ଗଣରେ ଏକତ୍ର ହୁଅନ୍ତି। ସେମାନେ ଯଥାରୀତି ଜାତୀୟ ପତାକା ସମ୍ମୁଖରେ ଦଣ୍ଡାୟମାନ ହୁଅନ୍ତି। ପତାକା ଉତ୍ତୋଳନ କରାଯିବା ପରେ ଜାତୀୟ ସଙ୍ଗୀତ ଗାଆନ୍ତି। ପ୍ରଧାନ ଶିକ୍ଷକ ବା ଶିକ୍ଷୟିତ୍ରୀ କିମ୍ବା ନିମନ୍ତ୍ରିତ ଅତିଥି ଭାଷଣ ପ୍ରଦାନ କରି ଏ ଦିବସର ମହତ୍ତ୍ୱ ବିଷୟରେ ଛାତ୍ରଛାତ୍ରୀଙ୍କୁ ଅବଗତ କରାନ୍ତି। ଆଚ୍ଛା ଜେଜେମା, ଏ ସାଧାରଣତନ୍ତ୍ର ଦିବସର ଉଦ୍ଦେଶ୍ୟ କ'ଣ? ସାଧାରଣତନ୍ତ୍ର ଦିବସ ଆମ ଦେଶ ଏବଂ ଜାତି ପାଇଁ ଗୋଟିଏ ମହାନ ଦିବସ। ଏ ପବିତ୍ର ଦିବସରେ ଦେଶବାସୀ ଜାତୀୟ ପତାକା ତଳେ ଦେଶ ଓ ଜାତିର ଉନ୍ନତି ପାଇଁ ଶପଥ କରନ୍ତି। ସ୍ୱାଧୀନତା ଲାଭ ପରେ ଦେଶକୁ ବହୁତ ଶତ୍ରୁ ଆକ୍ରମଣ କରିଛନ୍ତି। ଆମ ଦେଶ ବହୁତ ସଙ୍କଟର ସମ୍ମୁଖୀନ ହୋଇଛି। ସାଧାରଣତନ୍ତ୍ର ଦିବସରେ ଆମେ ସମସ୍ତେ ଭାରତୀୟ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏକ ସ୍ୱରରେ ଶପଥ କରୁ। ଅନ୍ୟାନ୍ୟ ସ୍ୱାଧୀନ ଦେଶ ପରି ଆମ ଦେଶରେ ବି ଗୋଟିଏ ସମ୍ବିଧାନ ଅଛି। ଏ ସମ୍ବିଧାନକୁ ମାନି ଚଳିବା ପାଇଁ ଦେଶବାସୀ ଏହି ଦିବସରେ ସଂକଳ୍ପବଦ୍ଧ ହୁଅନ୍ତି। ସ୍ୱାଧୀନତା ଦିବସ ପରି ଗଣତନ୍ତ୍ର ଦିବସରେ ମଧ୍ୟ ଜାତୀୟ ପତାକାକୁ ଯେକୌଣସି ସ୍ଥାନରେ ବ୍ୟବହାର କରାଯାଇପାରିବାର ବ୍ୟବସ୍ଥା ଅଛି। ସାଧାରଣତନ୍ତ୍ର ଦିବସ ଭାରତରେ ଏକ ଜାତୀୟ ଉତ୍ସବ। ଏହା ଦେଶବାସୀଙ୍କ ପାଇଁ ଆତ୍ମସମୀକ୍ଷା ଆଉ ସଂକଳ୍ପର ଦିବସ। ମୁଁ ବୁଝିଲି ଜେଜେମା, ମୋତେ କେତେ କଥା ବୁଝେଇଦେଲ। ମୋ ଜେଜେମା କେତେ କଥା ଜାଣିଛନ୍ତି। ଏହି ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ ଏବଂ ଏଭଳି ଆହୁରି ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।